ସମସ୍ତଙ୍କୁ ନମସ୍କାର। ମୁଁ ରୋହିତ, ଆପଣଙ୍କ ଶୁଭଚିନ୍ତକ। ଆଜି ଏକ ସୁନ୍ଦର କଥାଟି ନେଇ ଆସିଥିଲି ମୋ ସାଙ୍ଗମାନଙ୍କ ପାଇଁ। ସାଙ୍ଗମାନେ, ଦୁନିଆରେ ନାରୀ ଜାତି ତ ବହୁତ ପ୍ରକାର ଅଛି, ପଦ୍ମିନୀ ଠୁ ଆରମ୍ଭ କରିକି ହସିନୀ ଚିତ୍ରିଣୀ ପର୍ଯ୍ୟନ୍ତ, ନୁହେଁ କି? କିନ୍ତୁ ନାରୀ ମାନଙ୍କର ଚରିତ୍ର ତିନି ପ୍ରକାର। ଦେଖିବେ, ବିବାହିତା ନାରୀ ମାନେ, ବିବାହିତା ସ୍ତ୍ରୀ ଲୋକମାନେ କିଛି ଅଛନ୍ତି, ସ୍ୱାମୀ ମାନଙ୍କୁ ଯେକୌଣସି କଥା ହେଇଥିବ କହିଦେବେ। ଯେକୌଣସି କଥା ହେଇଥିବ, ସ୍ୱାମୀ ମାନଙ୍କ ସାମ୍ନାରେ ସଚୋଟ ସ୍ତ୍ରୀ ଯୋଉମାନେ, ସେମାନେ ସବୁ ଖୋଲା କଥା କହିଦେବେ। ଆଉ କିଛି ସ୍ତ୍ରୀ ମାନେ ଅଛନ୍ତି, ସେ ସ୍ୱାମୀ ପାଖରେ କୌଣସି କଥା ଜଣେଇବେନି। କାହିଁକି ନା ତ ସେ ଚାହେଁନି ମୋ ସ୍ୱାମୀ କଷ୍ଟ ହଉ, ମୁଁ ଆଡଜଷ୍ଟ କରିଦେବି, ସେ ସ୍ତ୍ରୀଟି ଭାବେ। ଆଉ କିଛି ସ୍ତ୍ରୀ ଲୋକମାନେ ଅଛନ୍ତି, ସେ ଯେକୌଣସି କଥା ସ୍ୱାମୀକି ଲୁଚେଇବେ। କାହିଁକି ଲୁଚେଇବେ? ତା କାରଣଟା ହଉଛି କାଳେ ମୁଁ ଧରା ପଡିଯିବି। ଚୋର ମନ ଚୋର ଗଣ୍ଠିଲେ। ଦେଖିବେ, ଯେତେ ଯୋଉ ସ୍ତ୍ରୀ ଲୋକଟି ସ୍ୱାମୀ ମାନଙ୍କୁ କଥା ଲୁଚାଏ ନା, ସେ ସ୍ତ୍ରୀ ଲୋକଟା କିଛି ନା କିଛି ଭୁଲ କରୁଥିବ। ମନେ ରଖିବେ, ଏଡିକି ବଡ ଭୁଲଟାକୁ ଯଦି ଆପଣ ସମାଧାନ ନ କରୁଛନ୍ତି, କହି ନ ଦଉଛନ୍ତି ନା, ସେ ଦିନେ ଏତେ ବଡ ହେଇଯିବ, ଆଉ ଆପଣ କଣ୍ଟ୍ରୋଲ କରିପାରିବେନି। ବିଚାର କରିବେ, କଥାଟି କେମିତି ଲାଗିଲା। ଯଦି କଥାଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ଜୟ ଶ୍ରୀକୃଷ୍ଣ।